ଆମ କେତେ ହଇରାଣ ହେଇନି ଏକୁଟିଆ କରି ତମେ ତେର କର ମୁଁ ତେର କରିପାରୁଛି ନା ସବୁ ସିଷ୍ଟମ ମାନେ ଏକୁଟିଆ ହଇରାଣ ହେଇନି ଖାଲି ଛୁଆଟାକୁ ନେଇକି ଆସିଥିଲି ତାହେଲେ ତମ ଦେହ ଭଲ ନଥିଲା ପକୁଡ଼ି ପଡ଼ିଛି ତମେ ଯେମିତି ଜିନିଷଟା ବାଗି ବୁଲାଇ କରିବ ଆମେ କରିପାରିବା ଘରେ ବି ମନ କଲେ ବି ସାଥି ଘରେ ମୁଁ କରେ ଘରେ ମୁଁ କରେ ଲାଗେ ସବୁ କରିବା କଥା ସମସ୍ତଙ୍କ ଘରେ ଆଗ ମାପ ଜାଣିଥିବା ଦରକାର ମୁଁ ଜାଣିଛି ତମେ ଯାର କରିପାରିବ ଆଉ ଆମେ ସେଟା କରିପାରିବା ନା ତମେ ହେଲେ ଗୋଟେ ମାନେ ପର୍ସନାଲ ମିସ୍ତ୍ରୀ ତମେ ଯେତେବେଳେ ମୋ ହାତ ଧରି ଶିଖିବା କଥା ମୁଁ କ'ଣ ହାତ ଶିଖିଯିବି ନା ଦେଖିକି ଯଦି ସମସ୍ତେ ଶିଖିଯାଆନ୍ତି ପରିଶ୍ରମ କରିତେ ପଡ଼ନ୍ତାନି ନା କ'ଣ ଶିଖିଲା ପରେ